ଫ୍ୟାସନ୍ ପ୍ରିୟ ଲୋକମାନେ ଟାଟୁ କରିବାକୁ ପସନ୍ଦ କରନ୍ତି ଏବଂ ବିଭିନ୍ନ ଟାଟୁ ପ୍ରେମୀଙ୍କ କଥା ନିଶ୍ଚୟ ଶୁଣିଥିବେ। ବିଭିନ୍ନ ଜାଗାରେ ଅଜବ ଗଜବ ଟାଟୁ ବି ଦେଖିଥିବେ। ହେଲେ ନୂଆ ଜୋତା କିଣି କିଣି ବିରକ୍ତି ହେବା ପରେ ବ୍ୟକ୍ତି ଜଣକ ପାଦରେ ଜୋତା ଡିଜାଇନର ଏକ ଟାଟୁ କରିଛନ୍ତି। ସାଧାରଣତଃ ଫ୍ୟାସନ୍ ପ୍ରିୟ ଲୋକମାନେ ଶରୀରରେ ବିଭିନ୍ନ ଅଙ୍ଗରେ ଟାଟୁ କରୁଥିବା ଲକ୍ଷ୍ୟ କରାଯାଇଥାଏ। ତେବେ ବ୍ରିଟେନରେ ଏଭଳି ଜଣେ ଲୋକ ଏ ପ୍ରସଙ୍ଗରେ ନିଆରା ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ନୂଆ ଜୋତା କିଣି କିଣି ବିରକ୍ତି ହେବା ପରେ ବ୍ୟକ୍ତି ଜଣକ ପାଦରେ ଜୋତା ଡିଜାଇନର ଏକ ଟାଟୁ କରିଛନ୍ତି। ସୋସିଆଲ ମିଡିଆରେ ଏଭଳି ଟାଟୁର ଭିଡିଓ ବେଶ ଭାଇରାଲ ହେବାରେ ଲାଗିଛି। ଡିନ୍ ଗୁନ୍ଥେର ନାମକ ଏହି ବ୍ୟକ୍ତି ନୂଆ ଜୋତା କିଣି କିଣି ବ୍ୟସ୍ତ ହୋଇପଡ଼ିବା ପରେ ଆଉ ଏ ଦିଗରେ ମନ ବଳାଇଲେ ନାହିଁ। ତେବେ ସମସ୍ୟାର ସମାଧାନ କରିବାକୁ ସେ ନାକି କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏକ ଜୋତାର ଡିଜାଇନକୁ ପାଦରେ ଟାଟୁ କରିବାକୁ ବାଧ୍ୟ ହୋଇଛନ୍ତି। ଉଭୟ ପାଦରେ ଜୋତା ଡିଜାଇନ୍ କରିବାକୁ 2 ଘଣ୍ଟା ଏବଂ ଟାଟୁ କରିବାକୁ 8 ଘଣ୍ଟା ସମୟ ଲାଗିଥିବା ଜଣାପଡ଼ିଛି। ଗୁନ୍ଥେର 5 ବର୍ଷ ପୂର୍ବେ ବ୍ରିଟେନ ଆସି ବସବାସ କରିବା ସହ ନିଜର ଏକ ଟାଟୁ ଷ୍ଟୁଡିଓ ଖୋଲିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।